मो भौणी मैंने प्लीज कहीं खराब भावियोनी जेतବେଳେ ସେଇ ଯେତେବେଳେ ଏଇ ସ୍ତ୍ରୀ ଲୋକଙ୍କ କଥା କହୁଛି ହେଲା ମାନେ ଯେତେବେଳେ ତାଙ୍କ ସ୍ଵାମୀ ପାଖରୁ କୌଣସି ଜିନିଷ ଗୋଟେ ଆଦାୟ କରିବେ ସେ କେତେ ପ୍ରେମ ଶ୍ରଦ୍ଧା କରିବେ ମାନେ ବୁଝି ହଉନି ବୁଝିପାରିବେନି ହେଇଥିଲାଗି ଦେଖୁନ ମୋ ଚୁଟି ମୁଟି ଏବେ ଏଇ ଖାଙ୍କି ଦଉଛୁ ନା ନା ଖାଙ୍କି ଦଉ କିନ୍ତୁ ଏତେ ଶ୍ରଦ୍ଧାରେ କେହି ଖାଙ୍କି କରିଦେନି ତମେ ହେଲା ମନେ ନାହିଁ ତମର କଣଟା କହୁନ ମୋର କଣ ମନେ ଆଉ ଅଛି ନା ମା କିସ କିଲୋ ପରଦିନ ହଁ ପରଦିନ ହଁ କିସ କେଜାଣି ମୁଁ ତ ଜାଣିପାରୁନି କିସ ଓ ଦେଖିପାରିଲେ ସେ ବାଙ୍ଗିରି ବୋଲି ମୁଁ ତାଠୁ ଢେଙ୍ଗା ବୋଲି ଦେଖ ତାକୁ ମୁଁ କେଇଠି ଛିଡା କରେଇଛି ତୁ ପିଡାରେ ଛିଡା ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ ସାଙ୍ଗମାନେ ଏଇ ଛୋଟ ମକା ଦୋକାନୀକୁ ଆପଣମାନେ ଏତେ ସାରା ଆଜ୍ଞା ଭଲ ପାଇବା ଦେଲେ ଯାହା ସାରା ଓଡ଼ିଶାରେ ଆଜ୍ଞା ପରିଚୟ ପାଇପାରିଛି କିନ୍ତୁ ଏତିକି ବି ଆପଣମାନଙ୍କୁ ବି ସାଙ୍ଗମାନେ ଗୋଟେ କଥା କହୁଛି ଯେ ଆପଣ ଯେଉଁ ମାତ୍ରାରେ ଆଜ୍ଞା ଭଲ ପାଇବା ଦେଇଛନ୍ତି କେବେ ବି ଆପଣମାନଙ୍କ ଭଲ ପାଇବା ମୁଁ କୌଣସି ଖରାପ କାର୍ଯ୍ୟରେ ଆଜ୍ଞା ଲଗେଇବି ନାହିଁ ଆପଣମାନଙ୍କ ଭଲ ପାଇବା ମୁଁ କୌଣସି ଆଜ୍ଞା କିଛି ପୁଣ୍ୟ କାମରେ ଆଜ୍ଞା ଲଗେଇବି ଏଠି ଗୀତା ଆମର କଣ କରୁଛି ଦେଖ ତାର ଗାଡିଟାକୁ ପୁରା ସଫା କରୁଛି କେତେ ବି ମୋଳି ହେଇନଥିଲା ନା ଗାଡିଟାକୁ ଟିକେ ଧୁଉନ କେଇ ଗଲେ କହୁଛି ଟିକେ ଧୁଆଣ ଧୁନ ଆମ ରାସ୍ତା ଯେମିତିକା ଗାଡି ଧୋଇବୁ କେମିତି ତୁ ତ ନିଜେ ତ ଦେଖୁଛୁ ଆମ ରାସ୍ତା କେମିତିକା ଗାଡିଟାକୁ ଯେରକ କରୁଛ ଚୁଟିଟାକୁ ବି ସେରକ କରୁଛ ମାରୁନ ଚୁଟି ମୋ ଚୁଟି କଣ ଭଲ ଲାଗୁନି ଆ ପାଖେ ଯେତେବେଳେ ଗୋଟେ ଆସିବି ମାନେ ମୋ ଗାଡି ତ ଗାଡି ନା କହୁଥିଲା ଏବେ ହଉଛି ଚୁଟି କଥା କହିଲାଣି ସେ ଖାଲି ସବୁବେଳେ ଗୋଟେ କୋଳି ବୁଢୀ ଭଳିଆ କଣ ଝଗଡା କରୁছিল ଚୁଟିରେ ତେଲ ମାରିବ ତେଲ ମାରିକି ଖାଙ୍କିନା ଦେଇକି ଭଲ ଦେଖାଯିବ ତମେ ତ ବିନା ତେଲରେ ବି ବହୁତ ସୁନ୍ଦର ଦେଖାଉଛ ଭଲ ଦେଖା ଯାଏ କି ନ ଯାଏ ମୁଁ କିନ୍ତୁ ତେଲ ମାରେ ଚୁଟିରେ ସବୁବେଳେ ମୁଁ କଣ କହୁଛି ନା ଖାଲି କଣ ମତେ ଏକା ଭଲ ଦେଖା ହଉଛି ମୋର ସମସ୍ତ ଭାଇ ଭଉଣୀ ମାନଙ୍କୁ ସୁନ୍ଦର ଦେଖାଯାଉଛି କାଲି କିଏ ଗୋଟେ ତତେ ଗୋଟେ କମେଣ୍ଟ କରିଦେଇଛି କି ନା ଦେଖିଥିଲ ମୁଁ ଖାଇଲା ବେଳେ ସେ କହୁନଥିଲି ନା ଜଣେ ସାଙ୍ଗ ମାନେ କମେଣ୍ଟ କରିଛି କହିଲେ ସେ କାଳିଟେ ଭାଉଜ ଆମର ବହୁତ କାଳି କାଇଁ ମତେ କିନ୍ତୁ କେବେ ବି କାଇଁ ଲାଗୁନି ମା ଉଠିକି ଆସିଲାଣି ମନେ ଅଛି ନା କିଏ କଥା ପରଦିନ କିସ ହଁ ମନେ ଅଛି ପରଦିନ ଆମର ଶୁକ୍ରବାର ପରଦିନ ଶୁକ୍ରବାର ମୁଁ ଜାଣିନି ନା ପରଦିନ ଶୁକ୍ରବାର ଆଜି କି ବାର କି ଆଜି କି ବାର କି ଏ ମା କିଆଡେ ଭାଇଲାଣି ଯାଉଛୁ ଆମର ଗ୍ରୁପ ମିଟିଂ ଅଛି ତ ଫଟୋ ଉଠାଯିବ ହଁ ନା ଏଇ ଗୀତାକୁ କଣ ନେଇକି ଛାଡି ଦେଇ ଆସିବ ଚାଲ ନେଇକି ଛାଡିଦେ ସାଇକେଲ ପଛରେ ଜାକିରେ ଖସି ପଡିବ ମା ତାର ବାହାରିଲାଣି କୁଆଡେ ଯିବ ହେଇ ଗୀତା କିନ୍ତୁ ତୁ ଯେବେ ଗାଡି ଚଲା ଶିଖିଯିବୁ ମାକୁ ନେଇକି ସଦାବେଳେ ଯିବୁ ହଁ ତ ନାଇଁ ଗୋଟେ ଗାଡି ଗୋଟେ ଆଣି ଦେଇଦବୁ ଆଇଲ କି ସେ ଆଇଲା କେଉଠୁ ତମେ ହେଲା ମନେ ନାହିଁ ତମର କଣଟା କହୁନ ମୋର କଣ ମନେ ଆଉ ଅଛି ନା ମା କିସ କିଲୋ ପରଦିନ ପରଦିନ ହଁ କିସ କେଜାଣି ମୁଁ ତ ଜାଣିପାରୁନି କିସ ଓ ଆଜି କି ବାର ଆଜି ହେଲା ରବିବାର ସୋମବାର ମଙ୍ଗଳବାର ବୁଧବାର ତ ନାଇଁ କିସ ହଁ ବୁଧବାର ବୋଧେ କହୁଛି ଆପଣ ସାଙ୍ଗମାନେ କଣ ଜାଣିଛନ୍ତି ନା ପରଦିନ ଆପଣମାନଙ୍କୁ ମୁଁ ଆଜ୍ଞା କହିବି ନାହିଁ ମୁଁ ଜାଣିଛି ତା ମନ ଦେଖିଲା ନା କେମିତିଆ ଶୁଖିଗଲା ପରଦିନ ହଉଛି ଗୋଟେ ପାଖ ଦୂରକୁ ଯାଇ ମୁଁ କହୁଛି ଶୁଣି ନ ପରଦିନ ହଉଛି ଆପଣ ମାନଙ୍କ ଭାଉଜର ଜନ୍ମଦିନ ସିଏ ଭାବିଛି ବୋଧେ ମୋର ମନେ ନାହିଁ ସେଇପାଇଁ ପୁରା ସିଏ ରାଗିକି ରୁଷି ଗୀତୁ ଗାଡିଟା ବି ସଫା ହେଇଗଲା ନା କଣ କଲରେ ବହୁତ ସୁନ୍ଦର ହେଇଛି ବହୁତ ସୁନ୍ଦର ସତରେ କିନ୍ତୁ ଟିକେ ଜାଣିଛ ନା କଳା ଦେଖାଯାଉଛି ଘର କାମ କଲେ ମୁଁ ମେକଅପ ଫେକଅପ ନେଇକି ରୁହେନି ସବୁବେଳେ ଖାଲି ଗୋଟେ ଟିକିଲେ ନାହିଁ ସିନ୍ଦୁର ନାହିଁ ମୁଣ୍ଡ ଖାଏ କିଛି ମାରେ
ସେଇ ଲାଗି ତ ହଉଛି ମୋର ହଉଛି ବେଷ୍ଟ। ଏଇଥିପାଇଁ ଘରେ ରହିକି କିଛି ଗୋଟେ ଘରର ନାରୀ ନାରୀ ହିଁ ରହିବା ଦରକାର। ପାଉଡର ମାରିବି, ଟିକିଲି ମାରିବି, ଫେରଲ ମାରିବି, କେବେ ମାରେନି। ଯେଠି ଯାଏ ମୁଁ ମାରେ। ଫାଷ୍ଟ ସବୁ କଥା ମନେ ରଖୁଥିଲା। 10 ତାରିଖ କିସ, 8 ତାରିଖ କିସ, 7ଟା କିସ, କିନ୍ତୁ ବାହା ହେଇ ସାରିଲା ପରେ କିଛି ତ ମନେ ରହୁନି। ଫାଷ୍ଟ ଆଉ କିସ ଲାଷ୍ଟ କିସ? ଫାଷ୍ଟ ଲାଷ୍ଟ କିସ 10 ତାରିଖ ହେଲେ ମୁଁ କହିମି। ଏଇ 10 କିସ କି ଏଇ ରୋଜ ଡେ ତ ସ୍କୁଲ ଯାଇକି ମୁଁ ପାଳନ କଲି, ବହୁତ ଖୁସି ଲାଗିଲା। ରୋଜ ଡେ, ଚକୋଲେଟ ଡେ ନା କିସ ସେଇଟା ମୋର ମନେ ଟୋଟାଲି ନାହିଁ। ହଁ ରୋଜ ଡେ ପଳେଇଲାଣି। ଆଉ 10 ତାରିଖ କିସ କି? 10 ତାରିଖ କିସ ତମେ କହିବ, ମୁଁ କହିଦେବି ତ ସରିଗଲା। 10 ତାରିଖ, 11 ତାରିଖ, ଆମକୁ 12 ତାରିଖ ନ କେବେ 9 ତାରିଖ, ହାଁ 10 ତାରିଖ। 10 ତାରିଖ କିସ କହିବ, 9 ତାରିଖ କିସ କହିବ, ମୁଁ ଯାଉଛି। ମନେ ନ ପଡିବ, ମନେ ପକେଇବ ରାତି ସାରା। ମୁଁ ଟିକେ ଭୁଲି ଯାଉଛି ତ କହ କିସ? ମୁଁ କହିବିନି, ପ୍ଲିଜ ମୋ ରାଣ ମୁଁ ସେଇଦିନ ହିଁ କହିବିନି, ଆଜି କହିବିନି। 10 ତାରିଖ ଦିନ କହିବିନି, 11 ତାରିଖ ଦିନ କହିବି। କହୁନୁ ସାଙ୍ଗମାନେ, ବହୁତ ଲେଟ୍ ବି ମୋର ହେଇଗଲାଣି। ବର୍ତ୍ତମାନ ମୁଁ ଟିକେ ଦୋକାନ ଯିବା। ଆଉ ତୁ ଟିକେ ତେଲ ମାର। ତେଲ କିସ ମାରି ନାଇଁ କି? ନା ମାରି ତେଲ ମାରିନି, ତେଲ ହେଇଯିବ ନାଇଁ ସେଠି। ମତେ ବି ଟିକେ ତେଲ ଭଲ ମାରତେ ଟିକେ ଭଲ ଲାଗେ। ପଛଟା ଏ ଚୁରକିରେ ନା ସାଙ୍ଗମାନେ ଭାଇ ପାଉନି। ଏଇ ପିଡାର ଛେଡା ଏଇ ପିଡାର ମାଲ ଏଇ ପିଡାଟାର ଛେଡା। ଏଠି ଆସ। କାହିଁକି ବାଙ୍ଗିରି ହଉଥିଲି ଦେଖିପାରିଲେ? ସେ ବାଙ୍ଗିରି ବୋଲି ମୁଁ ତାଠୁ ଢେଙ୍ଗା ବୋଲି ଦେଖ ତାକୁ ମୁଁ କେଇଠି ଛିଡା କରେଇଛି। ତୁ ପିଡାରେ ଛିଡା। ଏଇଥିରେ ଗୋଟେ ମାପ ଖାଇଲା ହଁ ନା? ଦେଖ ସେମ ମୁଁ ଡେଙ୍ଗା ସେ ସେଇ ପିଡାରୁ ଚୁରକିଟା ଏଇ ମୋଟା ହେଇଯାଉଛି ନା। ମୁଁ ଗୋଟେ କଥା କହିବି ନା, ଏଟା ସମସ୍ତ ମୋ ଭଉଣୀ ମାନଙ୍କୁ ବି ମୁଁ କହୁଛି, ଯେତେବେଳେ କିଛି ଲୋକ ହେଲା, ଏଟା ସମସ୍ତଙ୍କ ପାଇଁ କଥାଟା, ଯେତେବେଳେ କିଛି ଲୋକ କାହା ପାଖରୁ କିଛି ଗୋଟେ ପାଇବା ପାଇଁ ଚାହିଁବେ ନା, ବୁଝିଲ ନା, ମାନେ ହାସଲ କରିବା କଥା। ଆଉ ଖାସ କରିକି ହଉଛି ମୋ ଭଉଣୀ ମାନେ, ପ୍ଲିଜ କେହି ଖରାପ ଭାବିବନି। ଯେତେବେଳେ ଏଇ ସ୍ତ୍ରୀ ଲୋକଙ୍କ କଥା କହୁଛି ହେଲା, ମାନେ ଯେତେବେଳେ ତାଙ୍କ ସ୍ଵାମୀ ପାଖରୁ କୌଣସି ଜିନିଷ ଗୋଟେ ଆଦାୟ କରିବେ, ସେ କେତେ ପ୍ରେମ ଶ୍ରଦ୍ଧା କରିବେ ମାନେ ବୁଝିପାରିବେନି। ହେଇଥିଲାଗି ଦେଖୁନ ମୋ ଚୁଟି ମୁଟି ଏବେ ଖାଙ୍କି ଦଉଛୁ। ନା ଖାଙ୍କି ଦଉ କିନ୍ତୁ ଏତେ ଶ୍ରଦ୍ଧାରେ କେହି ଖାଙ୍କନ୍ତିନି। ମୋ ଭାଇ ମାନେ ନିହାତି ଟିକେ କହିବେ, ଏଟା ସମସ୍ତେ ଯେତେବେଳେ ମୋ ଭଉଣୀ ମାନେ ହାସଲ କରିବା ମୋ ଭାଇ ମାନଙ୍କ ପାଖରୁ କିଛି ଜିନିଷ, ସବୁ ଜିନିଷ, ଯେକୌଣସି ଜିନିଷ ବି ହଉ, ଆମେ ହାସଲ କରିବା ପାଇଁ ପଟେଇ କାମ କରେ ତ। ଆଉ ପୁଅ ତମେ ହାସଲ କରିବା, ଆମେ ସେମିତିଆ ପିଲା ନୁହେଁ। ତମେ ମିଠା କଥା କହିବ, କାମ ସରିଗଲେ ତାଡି ମାଡିକି କଥା କହିବେ। ଆମ ଭାଇ ମାନେ କେହି ସେମିତିଆ ନୁହେଁ। ଆମର ବି ଭଉଣୀ ମାନେ ଆମେ ସେୟାର କରୁନୁ। ନା ମୋ ଭାଇ ମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦବ ଯେ ମୁଁ ଯୋଉ କଥାଟା କହିଲି ଠିକ କି ଭୁଲ। ମୁଁ ବି ଭଉଣୀ ମାନଙ୍କୁ କମେଣ୍ଟ ହଉ ଦେଖିବା। ଭାଇ ମାନେ ବି ସେଇଟା କଥା, ଯେତେବେଳେ କାମ ଥିବ ସ୍ତ୍ରୀ ମାନଙ୍କୁ ପୁରା ମାନେ ମିଠା କଥା କହିବେ, ଆଉ କାମ ସରିଗଲେ ହଉ ଦେଖିବା କାହାର ଅଧିକ କମେଣ୍ଟ ଆସିବ ଜଣା ପଡିବ ହେଲା। ମୋ ଭାଇ ମାନେ ମତେ ଟିକେ ଜଣେଇ ଦିଅ କଣ କହିଦଉଛି ଆମ ଗୀତା, ଯେଟା ମୁଁ ଯେଟା କହିଲି ସେଇଟା ସତ। ଝିଅ ମାନେ କେବଳ କାମ ହାସଲ ପରେ ହଉଛି ସମସ୍ତଙ୍କୁ ଧୋକା ଦେଇ ଦିଅନ୍ତି। ଆଉ ସବୁ ଝିଅ ଏଇଟା କିନ୍ତୁ ସବୁ ଝିଅ ଯେତେବେଳେ ତାଙ୍କ ସ୍ଵାମୀ ପାଖରୁ ହଉଛି କିଛି ଆଦାୟ କରନ୍ତି, କିଛି ହାସଲ କରିବା ପାଇଁ ଚାହାନ୍ତି, ସେଇ ଟାଇମ ରେ ତ ହଉଛି ବହୁତ ପଟେଇକି କଥା ହୁଅନ୍ତି। ନା ତ ଟିକେ ଭାଇ, ଆଉ ନା କଣ ବହୁତ ଚାଲାକ। ମୋ ଭଉଣୀ ମାନେ ପ୍ଲିଜ କିନ୍ତୁ କେହି ଖରାପ ଭାବିବନି, ଆଉ ପୁଣି ଟିକେ ରାଗିବନି କେହି। ତ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ ଆଜି ଦେଖନ୍ତୁ ଆମ ପରିବାର ଗୋଟେ ଖୁସିରେ ଅଛୁ। ଭାଇ କାଟିଛୁ।
କହୁଥିଲ ପରା ଗେଲେଇ ଗେଲେଇକା ଖାଙ୍କିନା ଗେଲେ ଗେଲେ ଟାଣିକି ଆଚ୍ଛା ଏଇଟା ଜାଣିକି ଟାଣୁଛୁ ଜାଣିକି ଟାଣେନି ଆଉ ଧୀରେ ଧୀରେ ଖାଙ୍କିଲା ତମେ କହୁଛ ପଟେଇକି କିଛି କାମ ହାତ ଏରା ତାହେଲେ ଛିଡେଇଦେବି। ନା ନା ଛିଣ୍ଡାନି ଏ ଦାଢି ପାଇଁ ହଉଛୁ ତ ମାଲୋ ହଜବେଣ୍ଡ କୁ ସମସ୍ତେ ଚିହ୍ନିଛନ୍ତି ନା। ତ ଯେଉଁ ଭାଇ ଭଉଣୀ ମାନେ ଆଜ୍ଞା ନୂଆ କରି ଭିଡିଓ ଦେଖୁଛନ୍ତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏ ଭାଇକୁ ସବସ୍କ୍ରାଇବ ଆଉ ଗୋଟେ ଗୋଟେ ସୁନ୍ଦର କମେଣ୍ଟ ଟିକେ କରିବେ ଯେମିତି ଆପଣଙ୍କ ଭାଇ ବହୁତ ଅଳ୍ପ ଦିନ ଭିତରେ 50,000 ଫ୍ୟାମିଲି ଆମର ହେଇଯାଉ ଆଉ 50,000 ହେଇଗଲା ପରେ ଆମେ କଣ କରିବା? 50,000 ହେଇଗଲା ପରେ ମାନେ ମୋ ଭଉଣୀ ଭାଇ ମାନେ ଯାହାବି ଆମ ବାହା ଲଭ ଷ୍ଟୋରି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ନହେଲେ ଆମେ ଜଣେଇବା 50,000 ହେଇଗଲା ପରେ ଆପଣମାନଙ୍କୁ ଆଜ୍ଞା ଆମ ଲଭ ଷ୍ଟୋରି ଜଣେଇବା ବହୁତ ଭାଇ ଭଉଣୀ ମାନଙ୍କର ଆଜ୍ଞା ପ୍ରଶ୍ନ ଭାଇ ଭାବୁଛ ତମ ଲଭ ଷ୍ଟୋରି କୁହ। ଆଉ ଗୋଟେ କଥା ହେଲା ଲଭ ଷ୍ଟୋରି ତ ଜାଣିବେ କିନ୍ତୁ ଲଭ ଷ୍ଟୋରିରେ ସତରେ ଶୁଣିବେ ଯଦି ଆପଣଙ୍କ ଭାଉଜ କଥା ପାଗଲା ହେଇଯିବେ। ତମ କଥା ଆଉ ଜାଣିନି ପାଗଳ। ହଁ ମୁଁ ସେମିତିଆ ପିଲା ନୁହେଁ ମୋ ଭାଇ ମାନେ ଜାଣିଛନ୍ତି ତମେ ମାନେ ଝିଅ ଗୁଡା ସବୁ ଆଗେ ସବୁ କଥା ମୁଁ କହିଦେବି ଆପଣ ମାନଙ୍କୁ ସବୁ କଥା କହିଦେବି। ତୋ କଥା କେହି ବିଶ୍ୱାସ କରିବେନି ମୁଁ କାହିଁକି ବିଶ୍ୱାସ କରିବି? ତମ ଝିଅ ଗୁଡା ସମସ୍ତେ ମିଛେଇ। ମିଛେଇ ନା ସତ ସେଟା ଜଣା ପଡିବ 50K ହେଇଗଲା। ହଉ ଜଲ୍ଦି ଜଲ୍ଦି ସାଙ୍ଗମାନେ 50K କରିଦିଅନ୍ତୁ ଜଣା ପଡିବ କାହାର କେତେ ପାୱାର। ଝିଅର ନା ପୁଅର? ଏ ଝିଅ ମାନେ ହାରିଯିବେ। ଝିଅ ମାନେ କଦାପି ହାରନ୍ତିନି କେହି କାମରେ ହାରନ୍ତିନି। ଯେ ଝିଅ ଜିତେ